12 ଥର ପାଇଁ ବିଦେଶୀ ସଂସଦକୁ ସମ୍ବୋଧିତ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନେହରୁ ଇନ୍ଦିରାଙ୍କ ଠାରୁ ଏହି ମାମଲାରେ ଢେର ଆଗରେ ମୋଦି। ଆମେରିକୀୟ ସଂସଦକୁ ଦ୍ୱିତୀୟ ଥର ପାଇଁ ସମ୍ବୋଧିତ କରୁଥିବା ପ୍ରଥମ ପ୍ରଧାନମନ୍ତ୍ରୀ ହେବେ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମେରିକାର ସରକାରୀ ଯାତ୍ରାରେ ଅଛନ୍ତି। ସେ ସେଠାରେ ଅନେକ କାର୍ଯ୍ୟକ୍ରମରେ ସାମିଲ ହେବେ। ଆଗାମୀ 22 ତାରିଖ ଦିନ ପ୍ରଧାନମନ୍ତ୍ରୀ ଆମେରିକୀୟ ପାର୍ଲାମେଣ୍ଟକୁ ସମ୍ବୋଧିତ କରିବାର କାର୍ଯ୍ୟକ୍ରମ ରହିଛି। ସେ ଦ୍ୱିତୀୟ ଥର ପାଇଁ ଆମେରିକୀୟ ସଂସଦକୁ ସମ୍ବୋଧିତ କରିବାକୁ ଯାଉଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କ ପୂର୍ବରୁ କୌଣସି ଭାରତୀୟ ପ୍ରଧାନମନ୍ତ୍ରୀ ବର୍ତ୍ତମାନ ଯାଏ ଆମେରିକୀୟ ସଂସଦକୁ ଦ୍ୱିତୀୟ ଥର ପାଇଁ ସମ୍ବୋଧିତ କରିନାହାନ୍ତି। ପ୍ରଧାନମନ୍ତ୍ରୀ ମୋଦି ଆମେରିକୀୟ ରାଷ୍ଟ୍ରପତି ଜୋ ବାଇଡେନ୍ ଓ ପ୍ରଥମ ମହିଳା ଜିଲ୍ ବାଇଡେନ୍ଙ୍କ ନିମନ୍ତ୍ରଣ କ୍ରମେ ଆମେରିକା ଗସ୍ତରେ ଯାଇଛନ୍ତି। ଯଦି ଆମେ ଇତିହାସ ଉପରେ ଦୃଷ୍ଟି ପକାଇବା, ତେବେ ଦେଖିବା ଯେ ପ୍ରଧାନମନ୍ତ୍ରୀ ମୋଦି ତାଙ୍କର ଗତ 9 ବର୍ଷର କାର୍ଯ୍ୟକାଳରେ 11ଟି ଦେଶର ସଂସଦରେ ଉଦ୍ବୋଧନ ଦେଇଛନ୍ତି। 2014 ମସିହାରେ ପ୍ରଧାନମନ୍ତ୍ରୀ ଦାୟିତ୍ୱ ଗ୍ରହଣ କରିବା ପରେ ସର୍ବପ୍ରଥମେ ସେ ଭୁଟାନର ସଂସଦରେ ଉଦ୍ବୋଧନ ଦେଇଥିଲେ। ଏହାପରେ ସେ ସେହି ବର୍ଷ ନେପାଳ, ଅଷ୍ଟ୍ରେଲିଆ ଓ ଫିଜିର ପାର୍ଲାମେଣ୍ଟରେ ଉଦ୍ବୋଧନ ଦେଇଥିଲେ। ସେହିପରି 2015 ମସିହାରେ ପ୍ରଧାନମନ୍ତ୍ରୀ ଶ୍ରୀଲଙ୍କା, ମଙ୍ଗୋଲିଆ, ବ୍ରିଟେନ୍ ଓ ଆଫଗାନିସ୍ତାନର ସଂସଦରେ ମଧ୍ୟ ଉଦ୍ବୋଧନ ଦେଇଥିଲେ। ଏହାପରେ ପ୍ରଧାନମନ୍ତ୍ରୀ ମୋଦି 2016 ମସିହାରେ ଆମେରିକୀୟ ସଂସଦରେ ଉଦ୍ବୋଧନ ଦେଇଥିଲେ। 2018 ମସିହାରେ ପ୍ରଧାନମନ୍ତ୍ରୀ ମୋଦି ଉଗାଣ୍ଡାଙ୍କ ପାର୍ଲାମେଣ୍ଟକୁ ସମ୍ବୋଧିତ କରିଥିଲେ। ସେହିପରି 2019 ମସିହାରେ ମୋଦି ମାଳଦ୍ୱୀପର ସଂସଦକୁ ସମ୍ବୋଧିତ କରିଥିଲେ। ଏବେ ଆଗାମୀ 22 ଜୁନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦ୍ୱିତୀୟ ଥର ପାଇଁ ଆମେରିକୀୟ ସଂସଦକୁ ସମ୍ବୋଧିତ କରିବେ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ପ୍ରକୃତି ଭିତରେ ଲୁଚି ରହିଛି ସୁସ୍ଥ ରହିବାର ମନ୍ତ୍ର। ନାନା ଜଟିଳ ରୋଗର ପାଇବେ ସରଳ ଉପଚାର। ଭରସା ଯୋଗାଇଛି ପ୍ରାକୃତିକ ଆୟୁର୍ବେଦ ଚିକିତ୍ସା। ଭିନ୍ନ ଭିନ୍ନ ସ୍ୱାସ୍ଥ୍ୟ ସମସ୍ୟା ସହଜରେ ଦୂର ହେବ। ଖୁସି ଖୁସିରେ ବିତାଇ ପାରିବେ ନିରୋଗ ଜୀବନ। କଥା ହୁଅନ୍ତୁ ଆୟୁର୍ବେଦ ବିଶେଷଜ୍ଞ ଡକ୍ଟର ଶୁଭମ୍ ଶ୍ରୀ ସାବତଙ୍କ ସହିତ। ଦେଖନ୍ତୁ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୁର୍ବେଦ ହିଁ ସମାଧାନ।